ମଣ୍ଡିରୁ ଉଠି ପାରୁନି ଧାନ, ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଟୋକନ ଅବ୍ୟବସ୍ଥା, ମଣ୍ଡିରେ କଟନୀ ଛଟନୀ, ମିଲର୍ସଙ୍କ ଦାଦାଗିରିକୁ ନେଇ ହଇରାଣ ହେଉଛନ୍ତି ଚାଷୀ, ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାର ବରପାଲି ତହସିଲ ଅଫିସରେ ଧାନ ଭର୍ତ୍ତି କରି ଆନ୍ଦୋଳନରେ ବସିଥିଲେ ଚାଷୀ। ଧାନ ବିକ୍ରି ନହେଲେ ସୋମବାର ଦିନ ରାଜରାସ୍ତାକୁ ଓହ୍ଲାଇବା ସହ ସରକାରୀ କାର୍ଯ୍ୟାନୁଷ୍ଠାନରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ୟାକ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଟୋକନ ନ ଆସିବାରୁ ଏବେ ଖଳାରେ ପଡ଼ି ରହିଛି ଧାନ। ଆଖି ଆଗରେ ବର୍ଷାରେ ଧାନ ଭିଜୁଥିବାରୁ ଚାଷୀର କଷ୍ଟ ଦ୍ୱିଗୁଣିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷ, ବର୍ତ୍ତମାନ ଚାଷୀଙ୍କ ସ୍ଥିତି କେମିତି ବରଗଡ଼ରେ? ଦେଖନ୍ତୁ ଚିନ୍ମୟୀ, ଆମେ ଯଦି କହିବା ବରଗଡ଼ ଜିଲ୍ଲା ସମେତ ସାରା ପଶ୍ଚିମ ଓଡ଼ିଶାରେ ଚାଷୀର ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। କାରଣ ହେଉଛି ତା'ର ଯେ ଧାନର ଅଭାବୀ ବିକ୍ରି, ମିଲର୍ସଙ୍କ ଦାଦାଗିରି ଏବଂ ଟୋକନ ଯେଉଁ ଲ୍ୟାବ୍ ସମସ୍ୟା ରହିଛି। ବିଭିନ୍ନ ଜାଗାରେ ଏବେ ଆନ୍ଦୋଳନମାନେ ଆରମ୍ଭ ହୋଇଯାଇଛି। ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, ଗତକାଲି ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଏଥିସହିତ ବରଗଡ଼ର ବରପାଲିର ଚିତ୍ର ଆମେ କାଲି ସିଧାସଳଖ ଦେଖାଇଥିଲୁ, ଯେଉଁଭଳି ଭାବରେ ତହସିଲ ଅଫିସରେ ସେମାନେ ଧାନ ଭରି ରାସ୍ତା ଅବରୋଧକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ କଲାପାଣି ମାର୍କେଟ ୟାର୍ଡ କଥା କୁହନ୍ତୁ, ବରପାଲି କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ସମଗ୍ର ବରଗଡ଼ ଜିଲ୍ଲାର ସବୁ ଜାଗାରେ ଏବେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। କାରଣ ହେଉଛି ଟୋକନ ଲେପ୍ସ ହୋଇଯାଉଛି ଚାଷୀଙ୍କର, ଯେଉଁ ଧାନ ବସ୍ତା ରହିଛି ସେଇଟା ମଣ୍ଡିରେ ପଡ଼ି ରହି ଗଜା ହେଉଛି। ଆମେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅବସ୍ଥାରେ ଚାଷୀ ଏବେ ଅଛି, ଧାନ ମଣ୍ଡିରେ ପଡ଼ି ଗଜା ହେଉଛି, ଟୋକନ ଲେପ୍ସ ହୋଇଗଲାଣି, ସରକାର କିଛି ଶୁଣୁନାହାନ୍ତି, କ'ଣ କହିବେ? ଦେଖୁନ୍, ଯେ ଦୀର୍ଘ ଦିନ ହେଲା ଆମେ ଦାବି କରୁଥିଲା ଆସୁଛୁ ଯେ ସରକାରଙ୍କୁ ବାରମ୍ବାର ଆମେ ଯାଇଥିଲୁ ଏପ୍ରିଲ 30 ତାରିଖ ରାଜସ୍ୱ ମାନେ ଆମର ଯୋଗାଣ କମିଶନର ନିକେ ବି ବୀର ବିକ୍ରମ ଯାଦବ ଆଜ୍ଞାଙ୍କ ନିକେ ଯାଇଥିଲୁ, ଯେ ମାନେ ଆମର ସାଂଗଠନିକ ସମ୍ପାଦକ ବିଜେଡ଼ିର ବବି ଦାସ ତାଙ୍କ ସାଙ୍ଗେ ସାକ୍ଷାତ କରିଥିଲୁ, ରେଭିନ୍ୟୁ ମିନିଷ୍ଟର ସୁଧାମ ମାରାଣ୍ଡି ସାଙ୍ଗେ ସାକ୍ଷାତ କରିଥିଲୁ, ସମସ୍ତଙ୍କର ସାଙ୍ଗେ ସାକ୍ଷାତ କରି ବିଧାୟକ ସାଙ୍ଗିନୀ ଛୁରିଆ ଆମକୁ ଆମେ ତାହାକୁ ଧରିକିରି ଯାଇଥିଲୁ। କିନ୍ତୁ ସେନୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଯେନ୍ ଜମିନ ମାନେ ବି ଆପଣମାନଙ୍କର ମାନେ କିଛିଟା ତ୍ରୁଟିପୂର୍ଣ୍ଣ ରହୁଛେ, ଯେନ୍ ଜମିର କାର୍ଡ଼ ନାଇଁ ହେବାର ସେ ଜମିର କାର୍ଡ଼ ବି ଆସ୍ବା ବୋଇଲେ, ଆର୍ ସୁଚାରୁ ରୂପେ ଧାନ ବିକ୍ରି ହେବା ବୋଲିକରି କମିଶନର ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ, ତ ଆମେ ଖୁସିରେ ଆସିଥିଲୁ। କିନ୍ତୁ ଯେତେବେଳେ ମଣ୍ଡି ଷ୍ଟାର୍ଟ ହେଲା ମେ 10 ତାରିଖରୁ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା, ସେତିକି ଦିନ ଠାନୁ ଆମେ ରେଗୁଲାର କୌଣସି ଏନ୍ତା ଗୋଟେ ଦିନଟେ ନାଇଁନ ଯେନ୍ ଦିନ ଆମେ ମାନେ ଯୋଗାଣ ଅଫିସ, ଜିଲ୍ଲାପାଳ ଆରୁ DRCS ସମବାୟ ସମିତି ଆମେ କେନ୍ଟା ଆମେ ଦ୍ୱାରସ୍ଥ ନାହିଁ ବୋଲିକରି କଥା ନାଇଁନ। ଆମେ ଗଲା ପରେ ସେନ୍କେ ଆମର ଅଭିଯୋଗ ପ୍ରାୟ କର୍ତ୍ତେଲ ଯାଉଛୁ, ଡେଲି କରୁଛୁ ଆର୍ ଆସୁଛି। ଦେଖୁନ୍, ଇହାଦେ ବି କେତେଟେ ଧାନ ଆମର ମାର୍କେଟ ୟାର୍ଡ଼ ମାନକେ ପଡ଼ିଛେ, ଟୋକନ ଗୁଡ଼ାକ ଲେପ୍ସ ହେଇଗଲାନ, ଧାନ ଗଜା ହେଇଗଲାନ। ତାହିଁରୁ ଏଣୁକୁ ଗୋଟେ ବଡ଼ ଦୁଃଖର କଥା ଯେ ଏଇଠାନେ ମାନେ କଟନୀ ଛଟନୀଟା ମିଲର୍ସର ଦାଦାଗିରି ବି ବହୁତ ଜୋର ଚାଲିଛେ। ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଚାଷୀଙ୍କ ମନରେ କେତେ ଅସନ୍ତୋଷ ବର୍ତ୍ତମାନ ଭରି ରହିଛି, କାରଣ ଗୋଟିଏ ପଟେ ବର୍ଷା ଆଉ ଗୋଟିଏ ପଟେ ଯେତେବେଳେ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଗଜା ହେବାକୁ ବସିଲାଣି, ଚାଷୀଙ୍କ ଚିନ୍ତା ବଢ଼ୁଛି। ତେବେ ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ବର୍ତ୍ତମାନ ଯିବା ନୂଆପଡ଼ାରୁ, ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ବର୍ତ୍ତମାନ ନୂଆପଡ଼ାରେ ଚାଷୀଙ୍କ ସ୍ଥିତି କେମିତି ଦେଖୁଛନ୍ତି? ମଣ୍ଡିରେ ଚାଷୀଙ୍କର ଧାନ କେଉଁଭଳି ଅବସ୍ଥାରେ ପଡ଼ିଛି? ହଁ, ଦେଖନ୍ତୁ ଚିନ୍ମୟୀ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଆମେ ଯଦି କହିପାରିବା, ଆମ ପାଖରେ ଯାହା ସୂଚନା ରହିଛି, 50,000ରୁ ଉର୍ଦ୍ଧ ପ୍ୟାକେଟ୍ ଧାନ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଯଦିଓ ବିଭାଗ ତରଫରୁ ଅଘୋଷିତ ମଣ୍ଡି ବନ୍ଦ କରି ଦିଆଗଲାଣି, କେଉଁଠି ମିଲର୍ସ ଆସୁନାହାନ୍ତି, କେଉଁଠି ଗାଡ଼ି ଆସୁନାହିଁ, ଠିକ୍ ସେହିଭଳି କେଉଁଠି ଧାନ ଉଠିପାରୁନି। ତା ସହିତ ମୌସୁମୀ ଯେଉଁ ନୂଆପଡ଼ା ଜିଲ୍ଲାକୁ ଆସିଲାଣି, ବର୍ଷାରେ ଭିଜିକି ବର୍ତ୍ତମାନ ଧାନ ଗଜା ହେବା ଅବସ୍ଥାରେ ହେଲାଣି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଜୋଡ଼ାମୁଣ୍ଡା ମଣ୍ଡିରେ ଅଛୁ, ଏଠି ମଧ୍ୟ ସମାନ ଅବସ୍ଥା ଅଛି। 3,000ରୁ ଉର୍ଦ୍ଧ ପ୍ୟାକେଟ୍ ଧାନ ଏଠି ବର୍ଷାରେ ପଡ଼ି ରହିଛି ଖୋଲା ଆକାଶ ତଳେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ତାଙ୍କର ମଣ୍ଡିରୁ ଧାନ ଉଠିପାରିନି। ସାର୍, କ'ଣ କହିବେ ଆପଣଙ୍କର ମଣ୍ଡି ଆଜି ମଣ୍ଡିରୁ ଧାନ ଉଠିନି ପାରବା? ମୁଇଁ ଜଣେ କିଷାନ ଦୁର୍ଲଭ ବିଶ୍ୱାଳ ମୁନ୍ନା। ଆମର ଗତ 25 ତାରିଖରୁ ଆମର ଏନ ମଣ୍ଡି ଚାଲିଲା, ଆରୁ ଆଜିକେ 18 ଦିନ ହେଲା। ଯେତେ ଧାନ ଯିବାର କଥା ସେ ଅନୁପାତରେ ଧାନ ଯିବାର ନେଇ, ଯେନ୍ଟାକି ଖୋଲା ଆକାଶ ତଳେ ଧାନ ହଜାର ହଜାର ପାକି ଭିଜି ଯାଉଛେ। ଯେନ୍ ଯାହାର ବ୍ୟବସ୍ଥା ଅଛେ, ବ୍ୟବସ୍ଥା ଥାଇକରି ବି ଆମର ମଣ୍ଡିକେ ରୋଡ଼ ନେନ,
से रोड जदि थिता बेले धान नि भिजता खुला आकाश तले धान पड़ी छे धान भिजि जाउछे आरो मौसम आसी करी फेर आमे तली पकाबार लागि सब रेडी करी सालु न तली पड़ी गला न किसी चासी मानकर आरो आज तक भी धान पड़ी छे आमे बिकी नि पारबार जदि भी धान बिकी पारमु बेले से हिसाब से किसी धान आमर रही जाउछे केनाल जमी रे भी माने आमर आरे महोदय खिलापी करी करी सुखा जमी वाले के जे जे चास नि करी ताके टारगेट दे दै छन मन में अनेक कष्ट रही कारण मंडी में धान पड़ रही वर्षा भिजुच्छी और धान गजा हाँ बसला किंतु सेपटे मंडी जो अव्यवस्था टोकन समस्या ये सब चाषी चिंता को द्विगुणित करशा करुचु अंततः प्रशासन ए दिगरे दृष्टिपात करू तेज बहुत बहुत धन्यवाद आम सहित नुआपड़ युधिष्ठिर पटेल आम प्रतिनिधि जोड़ी होते हैं बरगढ़ रु मनीष शर्मा जोड़ी होते समस्त अधिक सूचना बहुत बहुत धन्यवाद।